नमस्कार, मुं के नारायण राव, एमएलए पल्लाखेमुंडी, डिस्ट्रिक्ट गजपति। मुझे कोविड बाबद आपण मानक जनवाई चाहिए। कोविड महामारी सेकंड फेज बहुत सीरियस कंडीशन अच्छी, बहुत लोक मरी जाते आपण मैंने समस्त जानते। ये बाबद आम मान्यवर मुख्यमंत्री नवीन पटनायक को गोटे मेमोरांडम दे जो कोविड हॉस्पिटल दिखाई से सफिशिएंट बेड्स ना तेणु एंटायर ओडिशा रे प्रत्येक जिले रे जो पीएचसी सीएचसी हॉस्पिटल्स अच्छी एटलिस्ट सब हॉस्पिटल रे 20 बेडेड माने 20टा बेड आम करने प्रपोजल देलु। जो ब्लॉक रो जो एरिया लोक से पीएचसी सीएचएस बेडेस रे बेड रे रही है मैंने जब कोविड आसिले लोकों भी सुविधा हाँ। खाली कोविड हॉस्पिटल निर्भर कले बहुत असुविधा होणु ये हिसाब से माननीय मुख्यमंत्री को आम प्रपोजल देलु, कितु माननीय मुख्यमंत्री ए उपरे ध्यान देना जो द्वारा कि सारा ओडिशा रे आज बहुत लोक मरी जाते। आमर गवर्नमेंट रो कौन असुविधा हो जानपर पैसा तो अभाव ना, सेंट्रल गवर्नमेंट देखते स्टेट गवर्नमेंट दौर कोविड टीका भी 50% सेंट्रल गवर्नमेंट दे 25% कॉर्पोरेट संस्था जाक दे 25% ओडिशा गवर्नमेंट दब तेना असुविधा कौन रोच कहीं गवर्नमेंट स्टेप्स नौनी आम जानपरुन यहाँ बहुत दुर्भाग्यर विषय। तापर आपण मैं जानते आमर गजपति जिलार जो कोविड हॉस्पिटल दिखाई सेटा हाईटेक मेडिकल को दिखाई से हाईटेक मेडिकल जो कोविड हॉस्पिटल करिसंती गजपति जिले रे आर सीतापुर रे सिटी बहुत लोक मरिसंती सेटा गत वीडियो रे भी मु आपन मान को जणैली लोक डरचंती से हॉस्पिटल रे एडमिट हेबा पई जार कोविड जदि आसीले भी कोविड आसी बोल कि कही पारना कहीं लुचाई दूसरी कहीं लुचाऊंट काले कोविड थिले से आर सीतापुर हॉस्पिटल कोविड हॉस्पिटल नहीं जी बोल कि डरुंच सीटी के गले मरीज बोल कि गोटे धारणा आई लोकंर गजपति जिलावासी तेणु मु बारंबार अनुरोध करानी गवर्नमेंट को भी अनुरोध करी एनक्वारी कराओ ठीक स्टेप्स ना जाओ लोकंर जमी धैर्य आसव कोविड आसिले भी आम हॉस्पिटल जॉइन हबु से हिसाब से धैर्य आसवापी हेले गवर्नमेंट ठीक स्टेप्स ने ना जिला प्रशासन भी ठीक स्टेप्स ने निश्चित भाव यहाँ सल्व हो पार ना बहुत असुविधा हम आ गए विषय भी आपण मैंने जानते ये मजरे जहाँ को सी कोविड हॉस्पिटल हाईटेक वाला को दिखाई निजे कोविड रूल्स एंड रेगुलेशंस डेविएट कर कोविड हॉस्पिटल रे प्रेस मीट करथिले किंतु डिस्ट्रिक्ट एडमिनिस्ट्रेशन किसी एक्शन नहीं नथिले। जेतेले विधायक हिसाब रे मु जेतेले चिट्ठी लिखिथिली माननीय जिलापाल एंड कल एसपी गजपति को तापरे सीटा एक्शन नेले 10,000 फाइन पकेले किंतु सामान्य लोक को सांगे सांगे धर दौंट फाइन पकाचं असुविधा करा बड़ लोक है एक्शन ना जितेबले मुझे एंटरफेयर है 10,000 फाइन पकाला यहाँ कहीं हूँ ये जिले में गजपति जिले में मत आश्चर्य लगुच बहुत लोग मरुंच से हॉस्पिटल रे धारणा भी दौरान सीटी लोक इमित परिस्थित रे मु आउ थोर अनुरोध करबी आमर ओडिशा गवर्नमेंट को
ଟିକେ ଷ୍ଟେପ୍ସ ନିଅନ୍ତୁ, ଜିଲ୍ଲା ପ୍ରଶାସନକୁ ଆଦେଶ ଦିଅନ୍ତୁ, ଷ୍ଟେଟ୍ ଲେଭେଲ୍ର ଗୋଟେ କମିଶନରକୁ ପଠାନ୍ତୁ, କେମିତି କ'ଣ ପୋଜିସନ୍ ଏନକ୍ୱାରି କରିକି ଆସିଲେ ଭଲ ହେଇଥାନ୍ତା। କାହିଁକି ଗଜପତି ଜିଲ୍ଲାରେ ବହୁତ ଲୋକ ମରୁଛନ୍ତି, କିନ୍ତୁ ରିପୋର୍ଟ ଆସୁଛି ଗୋଟେ ଦୁଇଟା, ପ୍ରାୟ ଦିନକୁ ଗୋଟେ 10 ଜଣ ମରିଯାଉଛନ୍ତି, ଏରିଆରେ ବି ମରିଯାଉଛନ୍ତି, ସେଇଟା କାଉଣ୍ଟ କରୁଛନ୍ତି। ହସ୍ପିଟାଲରେ ଜଣେ 2 ଜଣ ମରୁଛନ୍ତି, ସେଇଟା କା କାଉଣ୍ଟ କରୁଛି। କୋଭିଡ୍ ଟେଷ୍ଟ ଯାକ ବି ହେଉନି, ଡୋର୍ ଟୁ ଡୋର୍ ଟେଷ୍ଟ ହେଉନି, ଠିକ୍ ମେଡ଼ିସିନ୍ ଦିଆହେଉନି, ପେସେଣ୍ଟମାନଙ୍କୁ ଆଇଡ଼େଣ୍ଟିଫାଇ କରାହେଉନି। ଯେଉଁମାନେ ଓନ୍ଲି ପାର୍ଲାକିଡ଼ି ଟାଉନ୍ରେ ଏକା ଟେଷ୍ଟ ଯାକ ହେଉଛି, ଏରିଆରେ କେଉଁଠି ଟେଷ୍ଟ ଯାକ ହୋଇପାରୁନି, ଲୋକ ଜାଣିପାରୁନାହାନ୍ତି କେଉଁଠି ଟେଷ୍ଟ ହେଉଛି କ'ଣ ହେଉଛି। ଟେଷ୍ଟ ନହେଲେ ଆମକୁ କେମିତି ଜଣାପଡ଼ିବ କାଉଣ୍ଟ କେତେଜଣ ଆମ ଜିଲ୍ଲାରେ ଅଛନ୍ତି? ଆଉ ଯେଉଁମାନେ ଯଦି ନିଜେ ନିଜେ ଆସିକି ଟେଷ୍ଟ କରାଉଛନ୍ତି, ଆଇଡ଼େଣ୍ଟିଫାଏ ଯଦି ହେଉଛନ୍ତି ପଜିଟିଭ, ତାଙ୍କ ହୋମ୍ ଆଇସୋଲେସନ୍ରେ ରଖାହେଉଛି, କିନ୍ତୁ ଟ୍ୟାପ୍ କେବେ ଯାଉନାହାନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କ ମେଡ଼ିସିନ୍ କିଛି ଦିଆହେଉନି, ନିଜେ ନିଜେ ତାଙ୍କ ମେଡ଼ିସିନ୍ ଖାଇକି ରହିବା କଥା। ଯଦି ସିରିୟସ୍ ହେଲେ ବି ଜାଣିପାରୁନାହାନ୍ତି, ପେସେଣ୍ଟ ଷ୍ଟାଫ୍କୁ ଡାକିଲେ ବି ଯାଉନାହାନ୍ତି, ଯାହା ପାଖରେ ମୋ ପାଖରେ ରିପୋର୍ଟ ଅଛି। ଯାହା ଯେତେବେଳେ ଇନ୍ଫ୍ଲୁଏନ୍ସ ବାଲା ହେଉ ନହେଲେ ଗୋଟେ ଚେୟାରମ୍ୟାନ୍ ଗୋଟେ MLA ଫୋନ୍ କଲା ପରେ ଯାଉଛନ୍ତି, ତାକୁ ଦେଖୁଛନ୍ତି, ଯଦି ଅକ୍ସିଜେନ୍ 94ରୁ କମ୍ ଥିଲେ ସାଙ୍ଗେ ସାଙ୍ଗେ କୋଭିଡ୍ ହସ୍ପିଟାଲକୁ ନେଉଛନ୍ତି। ଏମିତି ଅବସ୍ଥା ରହିଛି, ହାଉସ୍ ଟୁ ହାଉସ୍ ଭିଜିଟ୍, ଷ୍ଟାଫ୍ ହାଉସ୍ ଟୁ ହାଉସ୍ ଭିଜିଟ୍ କରୁନାହାନ୍ତି, କାହାର କରୋନା ଅଛି କାହାର ନାହିଁ କିଛି ଜଣାପଡ଼ୁନି। ଏମିତି ଅବସ୍ଥାରେ ମେଡ଼ିସିନ୍ ବି ଠିକ୍ ଭାବରେ ନାହିଁ, ଖାଲି ଜେନେରାଲ୍ ମେଡ଼ିସିନ୍ ଯେଉଁଟା ଦିଆହେଉଛି, କିନ୍ତୁ ଯେଉଁ ସିରିୟସ୍ ପେସେଣ୍ଟ ହେଲେ କୁଆଡ଼େ ରିଫର୍ କରିବା, ରିଫର୍ ପାଇଁ ବି ରିଫରାଲ୍ ବି ସେମିତି କିଛି ହେଉନି। ଯଦି ରିଫର୍ କରିବାକୁ କହୁଛନ୍ତି ହାଇଟେକ୍ ମେଡ଼ିକାଲ ଭୁବନେଶ୍ୱରକୁ ଯିବାକୁ କହୁଛନ୍ତି, କିନ୍ତୁ ଲୋକଙ୍କର ଧାରଣା ଗୋଟେ ହେଇଯାଇଛି ହାଇଟେକ୍ ମେଡ଼ିକାଲ ଗଲେ ଆମେ ମରିଯିବୁ, ଏ ହିସାବରେ ସମସ୍ତେ ଡରୁଛନ୍ତି। ଏଇଟାକୁ ଦୂର କରିବାର ଅଛି ବୋଲେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଗଭର୍ଣ୍ଣମେଣ୍ଟ ଠିକ୍ ଷ୍ଟେପ୍ସ ନେଲେ ଲୋକ ଧୈର୍ଯ୍ୟରେ ସେ କୋଭିଡ୍ ହସ୍ପିଟାଲରେ ଜଏନ୍ ହୋଇପାରିବେ। ତାପରେ ଆମର ସିରିୟସ୍ ପେସେଣ୍ଟମାନଙ୍କୁ ଆସ୍ଥାଲିନ୍ ନହେଲେ ଷ୍ଟେରିଏଡ୍ ଦିଆହେଉନି, ଇମିଡ଼ିଏଟ୍ ରେସ୍ପିରେଟରୀ ପ୍ରୋବ୍ଲେମ୍ ଯଦି ହେବ ଇମିଡ଼ିଏଟ୍ଲି ତାଙ୍କୁ ରେସ୍ପିରେଟରୀ ସିଷ୍ଟମ୍ଟାକୁ ଠିକ୍ କରିବାର ଅଛି ବୋଲେ କହିଲେ ଆସ୍ଥାଲିନ୍ ନହେଲେ ଷ୍ଟେରିଏଡ୍ ଦେବାକୁ ପଡ଼ିବ, କିନ୍ତୁ ସେଇଟା ଦିଆହେଉନି ଆମ ଜିଲ୍ଲାରେ। ତାପରେ ଜେନେରାଲ୍ ମେଡ଼ିସିନ୍ ଯେଉଁଟା ଦେଉଛନ୍ତି ମାନେ ନିଜେ ଏରିଆର ପେସେଣ୍ଟ ଯାକ ନିଜେ ନିଜେ କିଣିକି ଖାଉଛନ୍ତି, ହସ୍ପିଟାଲରେ ଜେନେରାଲ୍ ମେଡ଼ିସିନ୍ ଦିଆହେଉଛି। ଏବେ ଆମର ଏ କୋଭିଡ଼ଟା ସେକେଣ୍ଡ ଫେଜ୍ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଛି, ଏବେ ମେ ସରିବାକୁ ଯାଉଛି। ଏ 2 ମାସ ଭିତରେ ମୁଁ ବହୁତ ଷ୍ଟେଟମେଣ୍ଟ ଦେଲି, ଇନଫର୍ମ କଲି ଆଡ଼ମିନିଷ୍ଟ୍ରେସନକୁ, କିନ୍ତୁ ଅକ୍ସିଜେନ୍ ଭେଣ୍ଟିଲେଟର୍ସ କିଛି ନଥିଲା। 2 ଦିନ ଆଗରୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ରିଲିଜ୍ କରିଛନ୍ତି ଅକ୍ସିଜେନ୍, 2 ଦିନ ମାନେ ଆମର 27th আর 26th ରିଲିଜ୍ କରିଛନ୍ତି, ଏ ମେ ମାସର ଅକ୍ସିଜେନ୍ ଆଉ ସବୁ ଯାକ ରହି ଭେଣ୍ଟିଲେଟର୍ସ ରହି ଅଛି ବୋଲି କହିଛନ୍ତି, କିନ୍ତୁ କେତେ ଦୂର ସେଇଟା କିଛି ଜଣାପଡ଼ୁନି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯଦି ଠିକ୍ ଷ୍ଟେପ୍ସ ଯଦି ନ ନେବେ ଆଗାମୀ ଦିନରେ ଗଜପତି ଜିଲ୍ଲାରେ ଆହୁରି ବହୁତ ଲୋକ ମରିବେ, ତେଣୁ ମୁଁ ଅନୁରୋଧ କରିବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍କୁ ଠିକ୍ ଭାବରେ କୋଭିଡ଼ ହସ୍ପିଟାଲକୁ ପରିଚାଳନା କରନ୍ତୁ। ଜିଲ୍ଲାପାଳ ଫଟୋ ଛାଡ଼ୁଛନ୍ତି କୋଭିଡ଼ ହସ୍ପିଟାଲ ଗଲା ପରେ, ଆଉ ବେତଗୁଡ଼ା ହସ୍ପିଟାଲ ଗଲା ପରେ, କେଉଁ କେଉଁ ସେଣ୍ଟର ଗଲା ପରେ ବି ଫଟୋ ଛାଡ଼ୁଛନ୍ତି, କିନ୍ତୁ ଗଲେ କ'ଣ ହେଉଛି ଇମ୍ପ୍ଲିମେଣ୍ଟ କିଛି ହୋଇପାରୁନି। ତେଣୁ ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ବି ଅନୁରୋଧ କରୁଛି, ଆପଣ ଭିଜିଟ୍ କଲେ କିଛି ହେବନି, ଭିଜିଟ୍ କରିକି ଠିକ୍ ଷ୍ଟେପ୍ସ ନିଅନ୍ତୁ, ଯେମିତି ପେସେଣ୍ଟମାନେ ମେଡ଼ିସିନ୍ ପାଇବେ, ଭେଣ୍ଟିଲେଟର୍ସ ପାଇବେ, ଅକ୍ସିଜେନ୍ ପାଇବେ, ଦରକାର ପଡ଼ିଲେ ରିଫରାଲ୍ କରିବେ। ଏ ସୁବିଧା ଯଦି ହେବ ବୋଲେ
ଏତେ ଲୋକ ମରିପାରିବେନି। ଗଜପତି ଜିଲ୍ଲାରେ ପ୍ରାୟ ଦିନକୁ 10 ଜଣ ଲେଖା ମରୁଛନ୍ତି ମୋର ନଲେଜରେ। ଏରିଆରେ ବି ବହୁତ ମରୁଛନ୍ତି କୋଭିଡ଼ ଲାଗି, କିନ୍ତୁ ଦୋଜ୍ ଆର୍ ନଟ୍ କାଉଣ୍ଟେଡ଼। କୋଭିଡ଼ ହସ୍ପିଟାଲରେ ଯେଉଁମାନେ ମରୁଛନ୍ତି ସେଟା କାଉଣ୍ଟ ହେଉଛି। ତେଣୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମାନ୍ୟବର ଗଭର୍ଣ୍ଣମେଣ୍ଟକୁ ବି ମୁଁ ଅନୁରୋଧ କରୁଛି ଠିକ୍ ଷ୍ଟେପ୍ସ ନିଅନ୍ତୁ, ଯେମିତି ଆଗାମୀ ଦିନରେ ଗଜପତି ଜିଲ୍ଲାରେ ହେଉ ଏଣ୍ଟେର ଓଡ଼ିଶାରେ ହେଉ ଏମିତି ପରିସ୍ଥିତି ନ ହେଉ, ଷ୍ଟେପ୍ସ ନେବେ ବୋଲିକି ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଧନ୍ୟବାଦ।